ଛୁଆମାନେ ମୁଁ ଆଜି ତୁମକୁ ଗପଟିଏ କହିବି। ଗପଟିର ନାଁ ଝିଅ ମୂଷାର ବାହାଘର। ଅନେକ ଦିନ ତଳର କଥା। ଗଙ୍ଗା ନଦୀ କୂଳରେ ଗୋଟିଏ ଋଷି କୁଟୀର ଥିଲା। ଅନେକ ସାଧୁ ପୁରୁଷ ସେଠାରେ ରହୁଥିଲେ। ସେହି ଲୋକମାନେ ଅତି ସରଳ ଜୀବନଯାପନ ସେଠାରେ କରୁଥିଲେ। ସେମାନେ କେବଳ ଫଳମୂଳ ଖାଉଥିଲେ, ଭଜନ ଗାଉଥିଲେ, ପ୍ରାର୍ଥନା କରି, ଉପବାସ ରହି, ପବିତ୍ର ବହି ସବୁ ପଢ଼ି ତାଙ୍କର ସମୟ ସେଠାରେ ସେମାନେ ବିତାଉଥିଲେ। ସେହି କୁଟୀରରେ ଜଣେ ମୁଖ୍ୟ ସାଧୁ ଥିଲେ। ତାଙ୍କ ନାଁ ଯାଜ୍ଞବଲ୍କ୍ୟ। ଦିନକର କଥା, ସେହି ସାଧୁ ଗୋଟିଏ ପବିତ୍ର ନଦୀରେ ସ୍ନାନ କରୁଥିଲେ। ସେହି ସମୟରେ ହଠାତ୍ ଗୋଟିଏ ଛଞ୍ଚାଣ ଥଣ୍ଟରୁ ମୂଷାଟିଏ ସାଧୁଙ୍କ ହାତରେ ଆସି ପଡ଼ିଲା। ସାଧୁ ସେ ଛୋଟ ମୂଷାଟିକୁ ଗୋଟିଏ ବରପତ୍ର ଉପରେ ରଖିଲେ ଏବଂ ତାହାପରେ ସେ ତାଙ୍କର କୁହୁକ ଶକ୍ତି ଦ୍ୱାରା ସେହି ମୂଷାଟିକୁ ଗୋଟିଏ କୁନି ଝିଅରେ ପରିଣତ କରିଦେଲେ ଏବଂ ସଙ୍ଗେ ସଙ୍ଗେ ନିଜ କୁଟୀରକୁ ନେଇଗଲେ ଏବଂ କୁଟୀରରେ ଯାଇ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଆମର ତ ପିଲା କେହି ନାହାନ୍ତି, ଏ ଝିଅକୁ ଆମେ ଝିଅ କରି ରଖିବା। ଏବଂ ତାପରେ ସେମାନେ ସେ ଝିଅର ଖୁବ୍ ଭଲ ଯତ୍ନ ନେଲେ। ବର୍ଷ ପରେ ବର୍ଷ ବିତିଗଲା। ଝିଅଟି ଜଣେ ସୁନ୍ଦର ଯୁବତୀରେ ପରିଣତ ହେଲା। ଦିନେ ସାଧୁଙ୍କ ସ୍ତ୍ରୀ କହିଲେ, ଆମେ ଝିଅର ବିବାହ କରିବାର ସମୟ ହୋଇଗଲାଣି। ଏଥିରେ ସାଧୁ ରାଜି ହୋଇଗଲେ ଏବଂ କହିଲେ, ମୁଁ ତା ପାଇଁ ଉପଯୁକ୍ତ ସ୍ୱାମୀ ଖୋଜି ଆଣିବି। ଏହା କହିସାରିଲା ପରେ ସାଧୁ କିଛି ସମୟ ଭାବିଲେ ଏବଂ ସ୍ମରଣ କଲେ, ସୂର୍ଯ୍ୟଦେବଙ୍କୁ ସ୍ମରଣ କଲେ। ସେ କହିଲେ, ସୂର୍ଯ୍ୟଦେବ, ଦୟାକରି ଏ ଝିଅକୁ ବିବାହ କରନ୍ତୁ। ତାପରେ ସେ ଝିଅକୁ ଚାହିଁ କହିଲେ, ଆଲୋ ଝିଅ, ତୁ ସୂର୍ଯ୍ୟଙ୍କୁ ବିବାହ କରିବୁ? ସେ ଏକାକୀ ଏ ବିଶ୍ୱ ବ୍ରହ୍ମାଣ୍ଡର 3 ଲୋକକୁ ଆଲୋକିତ କରୁଛନ୍ତି। କିନ୍ତୁ ଏଥିରେ ଝିଅ ଦୁଃଖିତ ହେଲା। ନାହିଁ ବାପା, ସେ ଉତ୍ତର ଦେଲା, ସୂର୍ଯ୍ୟ ଭାରି ଗରମ, ଦୟାକରି ଆଉ ଭଲ ବର ଖୋଜନ୍ତୁ। ସାଧୁ ସୂର୍ଯ୍ୟକୁ କହିଲେ, ହେ ସୂର୍ଯ୍ୟ, ତୁମଠାରୁ କ'ଣ ଆଉ କେହି ଶ୍ରେଷ୍ଠ ଅଛି? ସୂର୍ଯ୍ୟ ହଠାତ୍ କହିଲେ, ବାଦଲ ମୋ ଠାରୁ ଅଧିକ ଶକ୍ତିଶାଳୀ। ସେ ଯେତେବେଳେ ମୋତେ ଘୋଡ଼େଇ ଦିଏ, ମୁଁ ଅଦୃଶ୍ୟ ହୋଇଯାଏ। ଏହାପରେ ସାଧୁ କ'ଣ କଲେ, ବାଦଲକୁ ଡାକିଲେ ଏବଂ ସେ ଝିଅକୁ କହିଲେ, ଝିଅ ଲୋ, ମୁଁ ବାଦଲ ସହିତ ତୋର ବିବାହ ଦେବାକୁ ଚାହୁଁଛି। କିନ୍ତୁ ଏଥିରେ ମଧ୍ୟ ଝିଅ ରାଜି ହେଲା ନାହିଁ। ବାଦଲ କଳା ଆଉ ଥଣ୍ଡା। ଆଉ କେହି ଭଲ ଥିଲେ ଦେଖନ୍ତୁ ବୋଲି ସେ କହିଲା। ସାଧୁ ପୁଣି ବାଦଲକୁ କହିଲେ, ହେ ବାଦଲ, ତୁମଠାରୁ ଆଉ କେହି ଅଧିକ ଶକ୍ତିଶାଳୀ ଅଛି କି? ବାଦଲ କହିଲା, ପବନ ମୋ ଠାରୁ ଅଧିକ ଶକ୍ତିଶାଳୀ, ସେ ମୋତେ ଉଡ଼େଇ ନେଇଯାଏ। ସାଧୁ ପବନକୁ ଡାକିଲେ। ସେ ତାଙ୍କ ଝିଅକୁ ପଚାରିଲେ, ମୁଁ ପବନ ସହିତ ତୋର ବିବାହ କରିବି। ଝିଅଟି ଏଥିରେ ପୁଣି ପାଟି କରି ଉଠିଲା, ପବନ ବିଶ୍ରାମ ପାଏନା, ମୁଁ ଆଉ ଭଲ କାହାକୁ ବିବାହ ହେବି। ଏଥର ସାଧୁ ପବନକୁ କହିଲେ, ହେ ପବନ, ତୁମଠାରୁ ଆଉ କେହି ଶକ୍ତିଶାଳୀ ଅଛି କି? ପବନ କହିଲା, ପର୍ବତ ମୋ ଠାରୁ ଅଧିକ ଶକ୍ତିଶାଳୀ, ସେ ମୋତେ ଅଟକାଇ ଦିଏ। ସାଧୁ ପର୍ବତକୁ ଡାକିଲେ। ତାପରେ ସେ ତାଙ୍କ ଝିଅକୁ ପୁଣି ପଚାରିଲେ, ତୁ ପର୍ବତକୁ ବିବାହ ହେବୁ? କିନ୍ତୁ ସେଇ ଝିଅଟି କହିଲା, ନାହିଁ ବାପା, ପର୍ବତ ଖୁବ୍ ଟାଣ ଆଉ ଆବୁଡ଼ା ଖାବୁଡ଼ା ଅସମାନ, ଆଉ କିଏ ଭଲ ଅଛି ତ ଦେଖନ୍ତୁ। ସାଧୁ ପୁଣି ପର୍ବତକୁ ପଚାରିଲେ, ହେ ପର୍ବତ, ତୁମଠାରୁ ଆଉ କେହି ଶକ୍ତିଶାଳୀ ଅଛି କି? ପର୍ବତ କହିଲା, ମୂଷା ମୋ ଠାରୁ ଅଧିକ ଶକ୍ତିଶାଳୀ, ସେମାନେ ପର୍ବତ ଦେହକୁ ଖୋଳି ପକାନ୍ତି। ସାଧୁ ଗୋଟିଏ ପୁଣି ମୂଷାକୁ ଡାକିଲେ ଓ ଝିଅକୁ ପଚାରିଲେ, ହେ ଗେଲି ଝିଅ, ତୁ ଏ ମୂଷାକୁ ବିବାହ ହେବୁ? ଏଥର ଝିଅ ଖୁବ୍ ଖୁସି ହୋଇଗଲା ଓ ଆନନ୍ଦରେ କୁରୁଳି ଉଠିଲା। ଝିଅ ମନରେ ସେ କହିଲା, ଖୁସି ମନରେ କହିଲା, ବାପା, ମୋତେ ଗୋଟିଏ ମୂଷା କରି ଦିଅନ୍ତୁ ଆଉ ମୋତେ ତାକୁ ଦେଇ ଦିଅନ୍ତୁ। ସେ ହିଁ ମୋ ପାଇଁ ଉପଯୁକ୍ତ। ତାଙ୍କ ସହିତ ମୁଁ ଭଲରେ ରହିବା ପାଇଁ ଚାହେଁ। ସାଧୁ ପୁଣି ଥରେ ତାଙ୍କର କୁହୁକ ଶକ୍ତି ପ୍ରୟୋଗ କରି ସେ ଝିଅକୁ ଗୋଟିଏ ମୂଷାରେ ପରିଣତ କରିଦେଲେ ଏବଂ ତାର ଇଚ୍ଛା ଅନୁସାରେ ତାକୁ ବିବାହ ଦେଇ ଆଶୀର୍ବାଦ ଦେଲେ। ଆମ ଗପଟି ଆଜି ଏତିକିରେ ସରିଲା। ପୁଣି ଆମେ ଦେଖା ହେବା ଆଉ ଗୋଟିଏ ସୁନ୍ଦର ଗପରେ।